सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। ମୁଁ ମୋ ଆରାଧ୍ୟ ଦେବୀ ଶ୍ରୀ ମା ବିରଜାଙ୍କ ପାଦପଦ୍ମରେ ମୋର ନମ୍ର ପ୍ରଣିପାତ ଜଣାଇ ମୋର ବକ୍ତବ୍ୟକୁ ଉପସ୍ଥାପନ କରୁଛି। ସମ୍ମାନନୀୟ ସଭାପତି ମହୋଦୟ ଏବଂ ଅନେକ ଗୁଡ଼ିଏ ଉତ୍ତମ ଫୁଲ ମଧ୍ୟରୁ ସର୍ବୋତ୍ତମ ଫୁଲକୁ ବାଛିପାରିବାର ପ୍ରତିଭା ଅର୍ଜନ କରିଥିବା ବିଜ୍ଞ ବିଚାରକ ମଣ୍ଡଳୀ ତଥା ମୋର ଆକର୍ଷଣୀୟ ପ୍ରତିଭାର ପ୍ରତିଯୋଗୀ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏହି ବିତର୍କର ଶୀର୍ଷକ ରହିଛି ଜେଡ୍ ଜେନ୍ ବା ଜେନେରେସନ୍ ଜେଡ୍ ବିଦ୍ରୋହର ଆଦ୍ୟ ସ୍ଫୁଲିଙ୍ଗ ନା ଯୌବନର ଉଦାମ। ମୋ ମତରେ ଜେନେରେସନ୍ ଜେଡ୍ ବିଦ୍ରୋହର ଆଦ୍ୟ ହେଉଛି ସ୍ଫୁଲିଙ୍ଗ। ପ୍ରଥମେ ଆସିଲା ଏଇ ଜେଡ୍ ଜେନ୍। ଏହି ଜେଡ୍ ଜେନ୍ କ'ଣ ଆଜ୍ଞା? ଜେଡ୍ ଜେନ୍ ହେଉଛି 1970 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଜେନେରେସନ୍ ପିଢ଼ିକୁ କୁହାଯାଉଛି ଜେଡ୍ ଜେନ୍। ଆମେ ଚାହିଁଲେ ସବୁ କିଛି କରିପାରିବା। ଯେମିତି ମୋର ବନ୍ଧୁ ପ୍ରତିଯୋଗୀ ଭାଇ ବନ୍ଧୁମାନେ କହିଗଲେ ଯେ ଆମେ ଚାହିଁଲେ ହିଁ ଆମେ ସବୁ କିଛି କରିପାରିବା। ହଁ, ଜେଡ୍ ଜେନ୍ କେବେ ହେଲେ ଚୁପ୍ ରହିବାକୁ ପସନ୍ଦ କରେ ନାହିଁ। ଅନ୍ୟାୟକୁ ଦେଖି ପାଟି ବନ୍ଦ କରିବା ଶିଖେ ନାହିଁ। ଜେଡ୍ ଜେନ୍ ଯୋଉଠି ବି ଭୁଲ ଦେଖେ ବା ଜେନେରେସନ୍ ଜେଡ୍ ଯୋଉଠି ବି ଭୁଲ ଦେଖେ, ସେଇଠି ପ୍ରଶ୍ନ କରିଦିଏ, କାହିଁକି, କୋଉଥିପାଇଁ? ଆଜ୍ଞା ହଁ, ପୂର୍ବ ପିଢ଼ି ଭଳି ଆମେ ଚୁପ୍ ରହିବା ଶିଖିନାହୁଁ। ଆମେ ପ୍ରତିବାଦ କରିବା ଶିଖିଛୁ, ପ୍ରତିଦ୍ୱନ୍ଦ୍ୱୀ କରିବା ଶିଖିଛୁ। ସେଥିପାଇଁ ତ ସୋସିଆଲ ମିଡ଼ିଆ ଆମକୁ ଏକ ବରଦାନ ସ୍ୱରୂପ ନାଁ ଦେଇଛି, ଯୋଉଟା ହେଉଛି ବିଦ୍ରୋହୀ। ଆଜିର ସମାଜରେ ଘଟୁଥିବା ବିଭିନ୍ନ ପ୍ରକାର କୁତ୍ସରିକତା ମାନସିକତା ହେଉ, ହିଂସାତ୍ମକ କାଣ୍ଡ ହେଉ, ମାରାତ୍ମକ କାଣ୍ଡ ହେଉ, ସବୁ କ୍ଷେତ୍ରରେ ଯଦି ବିଦ୍ରୋହ ନ ହେବ, ତାହେଲେ ତାର ସୂତ୍ରପାତ ହେବ ନାହିଁ। ଆଉ ଯୋଉଟା କରୁଛି କିଏ ନା ଜେନେରେସନ୍ ଜେଡ୍। ତେଣୁ ତାର ଏଇ ବିଦ୍ରୋହଟାକୁ ଆମେ କେବେ ଉଦାମତା ବୋଲି କହିପାରିବା ନାହିଁ। ନାରୀମାନଙ୍କ ସୁରକ୍ଷା ହେଉ, ପରିବେଶ କ୍ଷେତ୍ରରେ ଉନ୍ନତି ହେଉ ତଥା ଶିକ୍ଷାର ଉନ୍ନତି ହେଉ, ସବୁ କ୍ଷେତ୍ରରେ ଆଜିର ଏହି ଜେନେରେସନ୍ ଜେଡ୍ ହିଁ ଲଢ଼ୁଛି। ଆଉ ପୁଣି ଥରେ କହିବି, ଜେନେରେସନ୍ ଜେଡ୍ର ଏହି ଲଢ଼ିବାଟାକୁ କେବେ ହେଲେ ଆମେ ଉଦ୍ଧମତା ବୋଲି କହିପାରିବା ନାହିଁ। ଯଦି ପୂର୍ବ ପିଢ଼ି ଆମର ଭାବନାରେ ବିଶ୍ୱାସ ରଖେ, ତେବେ ଜେନେରେସନ୍ ଜେଡ୍ ବିଶ୍ୱାସ ରଖେ ଡାଟା, ଲଜିକ୍ ଆଉ ଟେକ୍ନୋଲୋଜି ଏବଂ ରିସର୍ଚ୍ଚ। ସେଥିପାଇଁ ବୋଧେ କୁହାଯାଏ ଯେ ପରମ୍ପରା ଭଲ ଥିଲେ ମାନିଦେବୁ, କିନ୍ତୁ ଭୁଲ ଆଉ ଅନ୍ୟାୟ ଦେଖିଲେ ପ୍ରତିବାଦ କରିବୁ, ତା ସହିତ ସ୍ୱର ମଧ୍ୟ ଉତ୍ତୋଳନ କରିବୁ। ଏହାକୁ ଉଦାରତା ନୁହଁ, ଏହାକୁ କୁହାଯାଏ ଜ୍ଞାନୀ ବିଦ୍ରୋହୀ। ଏହାପରେ ମୁଁ ଏତିକି କହିବାକୁ ଚାହିଁବି ଯେ ଜେଡ୍ ଜେନ୍ର ନାମ ଉଚ୍ଚାରଣ ବାରମ୍ବାର ବାରମ୍ବାର ଜେଡ୍ ଜେନ୍ର ନାମ ଉଚ୍ଚାରଣ କରିବାରେ ଆପଣମାନଙ୍କୁ ବିରକ୍ତି ଭାବ ପ୍ରକାଶ ହେଇପାରୁଥାଏ, କିନ୍ତୁ ମୋତେ ଲାଗୁଛି ଜେଡ୍ ଜେନ୍ ନାମ ଆମେ ଯେତେ ଥର ଉଚ୍ଚାରଣ କରୁଛନ୍ତି, ତାହା କେବେ ହେଲେ ଗୋଟେ ଉଦ୍ଧାମତା ନୁହଁ କିମ୍ବା ଗୋଟେ ଦୁଷ୍ଟାମି ମଧ୍ୟ ନୁହଁ। ଏହି ନାମ ଉଚ୍ଚାରଣରେ ଆମ ସମସ୍ତ ଯୁବ ସମାଜକୁ, ସମସ୍ତଙ୍କୁ ଏକ ନୂତନ ଶକ୍ତିର ସଞ୍ଚାର ମିଳିଥାଏ ଯେ ଆମେ କିଛି ନୂଆ କରିପାରିବା, ଅନ୍ୟାୟକୁ ପ୍ରତିବାଦ କରିପାରିବା ଏବଂ ସବୁ କ୍ଷେତ୍ରରେ ଆମେ ଚାହିଁଲେ ଚେଞ୍ଜେସ୍ ଘଟାଇ ପାରିବା। କାରଣ ଆଉ ବେଳେବେଳେ କୁହାଯାଇଛି ଯେ ଜେନେରେସନ୍ ଜେଡ୍ କାରେ ରିଲ୍ସ ପାଗଳ। ନା ଆଜ୍ଞା, ଜେନେରେସନ୍ ଜେଡ୍ କେବେ ହେଲେ ରିଲ୍ସ ପାଗଳ ନୁହଁ। କାରଣ ଜେନେରେସନ୍ ଜେଡ୍ ଆଜି ବହୁତ ବିପ୍ଳବ ଘଟାଇ ପାରିଛି। ସେ 18 ବର୍ଷର ଷ୍ଟାର୍ଟଅପ୍ ହେଉ, ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେଉ ଏବଂ ଟେକ୍ନୋଲୋଜିକାଲି ଆକ୍ଟିଭିଟି ହେଉ ଆଉ ଡିଜିଟାଲି ଆକ୍ଟିଭିଟି ହେଉ, ସବୁ କ୍ଷେତ୍ରରେ ଏହି ଜେନେରେସନ୍ ଜେଡ୍ ହିଁ ବିପ୍ଳବ ଆଣିପାରିଛି। ପରିଶେଷରେ ଏତିକି କହିକି ମୋର ବକ୍ତବ୍ୟ ଶେଷ କରିବି ଯେ ଆମେ ଚାହିଁଲେ, ଆମେ ଯେଉଁଭଳି ଭାବରେ ଚାହିଁବା, ଆମ ସମାଜ, ଆମ ଆଇନ, ଆମ ଯାହା ବି ଅଛି, ତାକୁ ଆମେ ବଦଳାଇ ଦେଇପାରିବା। ଯଦି ଆମକୁ ଠିକ୍ ଲାଗୁନାହିଁ, ତାହେଲେ ଆମେ ଅନ୍ୟାୟର ପ୍ରତିବାଦ କରିବା। ଯଦି ଠିକ୍ ଲାଗୁଛି, ତାହେଲେ ମୁଣ୍ଡପାତି ସହି ନେବା। ଏହା ହେଉଛି ଜେନେରେସନ୍ ଜେଡ୍। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଯଦି ମୋ କହିବାରେ